ପୁଣି ସାପ କାମୁଡ଼ାରେ ଜଣେ ମୃତ୍ୟୁ। ମୃତକ ଜଣକ ହେଲେ ସଜନୀ ପ୍ରଧାନ, ଡେଙ୍ଗାପଦର ଗ୍ରାମର 65 ବର୍ଷର ବୃଦ୍ଧା। ନିଜ ଘର ବାରଣ୍ଡାରେ ବସିଥିବା ବେଳେ ବୁଢ଼ା ସାପ କାମୁଡ଼ାରେ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଥମେ ହିଞ୍ଜିଳିକାଡୁ ଡାକ୍ତରଖାନାକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିଲେ। ପରେ ଅମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।